ଖେରରେ ନୟାଗଡ଼ ଜିଲ୍ଲାର ଦଶପଲା ଏନ୍ଏସି ଏନ୍ଏସିର 9 ନମ୍ବର ୱାର୍ଡ ସହରାଞ୍ଚଳ ହୋଇଥିଲେ ବି ପାଣି ରାସ୍ତା ଓ ଅନ୍ୟାନ୍ୟ ମୌଳିକ ସୁବିଧା ଏବେ ବି ଲୋକଙ୍କ ପାଇଁ ଅପହଞ୍ଚ ହୋଇ ରହିଛି। ଦୀର୍ଘ ଦିନ ଏଠାରେ ଲୋକଙ୍କୁ ପିଇବା ପାଣି ମିଳୁନଥିବା ବେଳେ ପିଲାଙ୍କ ପାଇଁ ଅଙ୍ଗନବାଡ଼ି ଘରଠୁ ଆରମ୍ଭ କରି ଆବାସ ଓ ରାସ୍ତାଘାଟ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଦଶପଲା ଏନ୍ଏସି 9 ନମ୍ବର ୱାର୍ଡର ଅଧୀନ ଲୁଣି ଗ୍ରାମର ବାସିନ୍ଦା। ଏଠାରେ ଅଧିକାଂଶ ଲୋକଙ୍କୁ ସ୍ଥାୟୀ ପଟ୍ଟା ମିଳିନଥିବା ବେଳେ ଆବାସ ଘର ବି ପାଲଟିଛି ଅପହଞ୍ଚ। ଆମର ଏକରେ ଘର ଟିକେ ନାହିଁ, ପାଣି ଆମର ନାହିଁ, ଆମର ପଟ୍ଟା ପାଉତି ନାହିଁ କି ଆମର ସିଏ ପଟ୍ଟା ଜାଗା ନାହିଁ, ଆମେ ରଜାହାର ଜାଗାରେ ଟିକେ ଅଛୁ। ଏଇ ସମସ୍ୟା କେତେ ଯେତେ ଭୋଟ ନେଇଯାଉଛନ୍ତି ତାହାକୁ କହିଲା କ'ଣ ନା, ହଁ ତୁମର ପଟ୍ଟା ହେଇଯିବ, ତୁମର ଘର ହେଇଯିବ, ଘର କରିଦେବୁ, କହି କହିକି କେହି କରିଦେବାର ନାହିଁ। ସେ ଯେମିତି ଭୋଟ ପାଇଯାଉଛନ୍ତି ତାଙ୍କର ସେ ନୋଟ ପକେଟରେ ଗୋଳେଇକି ବାଟେ ବାଟେ। ରମେଶ ବେହେରାକୁ ଆଜ୍ଞା ବହୁତ ଥର ବି ଖୁସାମତ କରିଛୁ, ସିଏ ବି କିଛି କରିଦେଇ ପାରିଲାନି, ବୋଲେ ହଁ ଦେଖିବା, ଖାଲି ଦେଖିବା କହିଲା। ଏଇ ଭୋଟ ଟାଇମ୍ରେ ପଳେଇ ଆଉଛି, ହାତ ଯୋଡ଼ିକି ମାଆ ମାନେ, ଆଉ ଏଥର ମୁଁ ଆସିଲି, ତୁମର ଏଥର ନିଶ୍ଚିନ୍ତ ହେଇଯିବ, ସବୁ କିଛି ହେଇଯିବ, ଦେଖିଲା ଆସି କିଛି ନାହିଁ। ଏଠାକାର ବାସିନ୍ଦାଙ୍କୁ ଭେଟିବା ପାଇଁ ଦିନେ ବି ପ୍ରଶାସନ ଏନ୍ଏସିର ଚେୟାରମ୍ୟାନ୍ କିମ୍ବା ବିଧାୟକଙ୍କର ଏଠାରେ ପାଦ ପଡ଼ିନଥିବା ନେଇ ଅଭିଯୋଗ ଆଣିଛନ୍ତି ଲୋକେ। ସେପଟେ ବାରମ୍ବାର ନିଜର ସମସ୍ୟା ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଗୁହାରି ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ସ୍ଥାନୀୟ ବାସିନ୍ଦା ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଇଆଡ଼େ ପାଣି ସମସ୍ୟା, ଖାଇବା ବାହାରି କରିଦେଉଛି, ଯାଉଛୁ ଆଉ ଘରଦ୍ୱାର ବି ନାହିଁ, ଆଉ ରାସ୍ତାଘାଟ ବି ଖଜା ହେଇକି ଅଧା କରିକି ଅଧା ପଡ଼ିଛି ଭାଗିକି। ଆଇ ଭତ୍ତା ଚାଉଳ ପାଉଛୁ ଯେ, ଏଇ ଶଙ୍ଖ ପାଟି ବି ସିଏ କହିଲେ ଶଙ୍ଖକୁ ଯଦି ଭୋଟ ନଦେବ ତୁମକୁ ଚାଉଳ କାଟିଦେବୁ, ଭତ୍ତା କାଟିଦେବୁ, ଅନୁଭବ କାଟିବ, ତୁମ ଉପରେ ପାପରେ ଆଜ୍ଞା ତୁମେ କାଟିବ କି ଦେବ କି ଯାହା କରିବ। ଆଉ ଘର ବାଡ଼ି ଟିକେ ନାହିଁ, ପଟା ପାଉତି ନାହିଁ, ଘର ବାଡ଼ି ନାହିଁ, ଆଉ ଯେଉଁଠି ଯାଉଛୁ ନାଚ ଖୋଜୁଛନ୍ତି, ଆଉ ଟିକେ ଘର କରିପାରୁନୁ କି ଘର ଦେଇପାରୁନାହାନ୍ତି, ଆଉ ପାଣି ଟିକେ ଖାଇବାର ଅସୁବିଧା ଅଛି, ରାସ୍ତାଘାଟ ଟିକେ ନାହିଁ। ତେବେ ଏ ନେଇ ପ୍ରଶାସନ ଏମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଦିଗରେ କେବେ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ସାଥୀ ରିପୋର୍ଟର ପୁନାକାନ୍ତ ବେହେରା ଏବଂ ଶିବରାମ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।